ଆସୁଛି ରଥଯାତ୍ରା। ରଥ ଖଳରେ ଚାଲିଛି ବଡ ଠାକୁରଙ୍କ ତିନି ରଥ ନିର୍ମାଣ। ବିଶ୍ୱକର୍ମା ସେବକ ମାନେ ଅତ୍ୟନ୍ତ ନିଷ୍ଠା ଓ ଦାୟିତ୍ୱର ସହିତ ଏଭଳି କାମରେ ଲାଗିଥିବା ବେଳେ ଏପଟେ ମହାବାହୁଙ୍କ ଜଣେ ଅନୁରାଗୀ ପ୍ରିୟଙ୍କା ସାହାଣୀ ରଥଯାତ୍ରା ଆଗରୁ ଜଗନ୍ନାଥଙ୍କ 108 ଚିତ୍ରକୁ ଜୀବନ୍ତ ରୂପ ଦେବାରେ ଲାଗିଛନ୍ତି। ଗତ ଜୁନ୍ 25ରୁ ପ୍ରିୟଙ୍କା ଏଭଳି କାମକୁ ନିଜର ଏକ ମିଶନ ମୋଡ୍ରେ ଆରମ୍ଭ କରିଛନ୍ତି। ଘର ସାରା ବିଚ୍ଛୁରିତ ହୋଇଛି ରଙ୍ଗ ତୁଳି ଓ ମହାପ୍ରଭୁଙ୍କର ଚିତ୍ରିତ ରୂପ। କାଗଜ ଓ କାନଭାସ ବଦଳରେ କଖାରୁ ପଣସ ଜାଇଫଳ ଓ ଫ୍ୟାନ୍ ଭଳି ଚିତ୍ର ପାଇ ପ୍ରତିକୂଳ ସାମଗ୍ରୀ ଉପରେ ଏଭଳି କଷ୍ଟସାଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ାର ଝିଅ ପ୍ରିୟଙ୍କା। ଏସବୁ ଦ୍ରବ୍ୟ ଉପରେ ସହଜରେ ରଙ୍ଗ ଧରିନଥାଏ, ଏଥିପାଇଁ ଆବଶ୍ୟକ ମାନସିକ ସ୍ଥିରତା ଓ ଦୃଢ଼ ଇଚ୍ଛାଶକ୍ତିକୁ ନିଜ ପାଇଁ ପ୍ରୟୋଗ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା କହନ୍ତି ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ତେଣୁ ଫୁଲରେ ଫଳରେ ଜାଇଫଳରେ ମୁଁ ପ୍ରଭୁଙ୍କୁ ଦେଖୁଛି। ରଥଯାତ୍ରା ପୂର୍ବରୁ ଠାକୁରଙ୍କୁ ଏଭଳି 108 ପ୍ରକାରର ବିଭିନ୍ନ ସାମଗ୍ରୀ ଭିତରେ ମୋ ପ୍ରଭୁଙ୍କୁ ମୁଁ ଦେଖିବାର ଇଚ୍ଛା ନେଇ ଏଭଳି କାମ କରୁଛି। ଆଉ ମୋ ପ୍ୟାସନ୍ ହେଉଛି ପେଣ୍ଟିଂ କରିବା। ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ। ମୋର ଜବ୍ ଆୱାର ସରିଲା ପରେ ମୁଁ ବାକି ଟାଇମ୍ ସନ୍ଧ୍ୟାରୁ ଷ୍ଟାର୍ଟ କରିକି ସକାଳ ପର୍ଯ୍ୟନ୍ତ ପେଣ୍ଟିଂ କରେ। ଖାସ୍ କରିକି ଏବେ ମୁଁ ବେଶୀ ପେଣ୍ଟିଂ କରୁଛି ଜଗନ୍ନାଥଙ୍କ ପାଇଁକା। ରଥଯାତ୍ରା ଆଗକୁ ଆସୁଛି, ତ ସେ ପାଇଁ କିଛି ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ମୁଁ ପୂରଣ କରିବାକୁ ଚାହୁଁଛି, ତ ପେଣ୍ଟିଂ ବେଶୀ କରୁଛି। ମୋର ଏ କରିବାର ମାନେ ହେଉଛି ଯେ ମୁଁ ଭାବେ ମାନେ ଜଗନ୍ନାଥ ସବୁଠି ଅଛନ୍ତି, ଆମେ ଯାହା ବି ଦେଖୁଛେ ସବୁ ଜିନିଷରେ ଠାକୁର ଅଛନ୍ତି, ଇଭେନ୍ ଆମେ ଭାବୁଛେ ଯେ ମଣିଷ ଦେହରେ ବି ଠାକୁର ଅଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ଜଗନ୍ନାଥଙ୍କର ଏତେ ପେଣ୍ଟିଂ କରୁଛି, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତ ମୁଁ ଆମ ଓଡ଼ିଶାର ସଂସ୍କୃତି କଳା ଓ ପରମ୍ପରାକୁ ଆମ ଦେଶକୁ ଆମ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁକା ଚାହେଁ। ସେଥିପାଇଁ ମୁଁ ଷ୍ଟାର୍ଟିଂ ଜଗନ୍ନାଥଙ୍କଠୁ କରିବାକୁ ଚାହେଁ। ଟାଣ୍ଡ ଫ୍ୟାନ୍ରେ ବନାଉଛି, ପିଢ଼ାରେ ବନାଉଛି, ଆଉ ଟୋପିରେ ଯେଉଁ ଟୋପି ଆମେ ଲଗାଉଛୁ ସେ ଟୋପିରେ ବନାଉଛି, ବିଞ୍ଚଣାରେ ବନାଉଛି, ଆଉ କୁଲାରେ ବନାଉଛି, ଭୃସଙ୍ଗ ପତ୍ର, ପୁଦିନା ପତ୍ର, ଅପରାଜିତା ପତ୍ର, ଆଉ ଜାଇଫଳ, ବୁଟ, ବିନ୍ସ, ପୋଟଳ, ସବୁ ପ୍ରକାର ଫଳ ଯେମିତିକି ଖରାଦିନିଆ ଫଳ, ତାଳ, ପଣସ, ଆଉ ତାଳ, ପଣସ, ଆମ୍ବ, ଆପେଲ, ଅରେଞ୍ଜ, ସବୁ ପ୍ରକାର ଫଳରେ ମୁଁ ବନାଉଛି। ଧ୍ୟାନର ସହିତ ଚିତ୍ରରେ ମନୋନିବେଶ କରିଛନ୍ତି ପ୍ରିୟଙ୍କା। ଜାଇଫଳ ଉପରେ ଆଙ୍କୁଛନ୍ତି ଚକା ନୟନଙ୍କ ପ୍ରତିରୂପ। ଟିକେ ଅସତର୍କ ହେଲେ ରୂପ କୁରୂପ ହୋଇଯାଇଥାଏ, କିନ୍ତୁ ଅତି ସୁନ୍ଦର ରୂପ ପାଇଛି ଏଥିରେ ଅଙ୍କାଯାଇଥିବା ଚିତ୍ର। କେବଳ ଜାଇଫଳ ନୁହେଁ, ଚିତ୍ର ପାଇଁ ପ୍ରତିକୂଳ ଅନେକ ସାମଗ୍ରୀକୁ ସେ ଜଗନ୍ନାଥଙ୍କ ଚିତ୍ରରେ ଆକର୍ଷଣୀୟ କରାଇଛନ୍ତି। ଏହି ଟେବୁଲ ଫ୍ୟାନ୍ ଉପରେ ଟିକିଏ ଆଖି ପକାନ୍ତୁ, ଦେଖନ୍ତୁ ଏଥିରେ କିଭଳି ଚିତ୍ତାକର୍ଷକ ହୋଇ ଉଠିଛନ୍ତି ଚକା କି ତ୍ରିରଙ୍ଗା ଅଧର। ପ୍ରିୟଙ୍କା କହନ୍ତି ମୁଁ ଭଲ ପାଏ ଠାକୁରଙ୍କୁ, ମୁଁ କିଛି ମାଗୁ, ବେଶୀ ଥର ପୁରୀ ଯାଇ ବି ପାରେ, ସମୟ ଭିତରେ କିଭଳି ପ୍ରଭୁଙ୍କ 108 ଚିତ୍ର ସାରିବି ତାହା ହିଁ କାମନା କରୁଛି। ପ୍ରିୟଙ୍କା ମା ଜୟନ୍ତୀ ସାହାଣୀ କହିଛନ୍ତି ଝିଅ ମୋର ପିଲାଦିନୁ ଏଭଳି ପେଣ୍ଟିଂ କରେ, ନାଚ କରେ, ସୁନ୍ଦର ଗୀତ ବି ଗାଏ। ଜଗନ୍ନାଥଙ୍କ ପ୍ରତି ତାର ଏଭଳି ଭକ୍ତି ଦେଖି ମୁଁ ବହୁତ ଖୁସି। ସେ ତ ଛୋଟବେଳୁ ତାର ପେଣ୍ଟିଂ କରେ, ଆଉ ପେଣ୍ଟିଂ କରୁ କରୁ ସେ ବହୁତ ସ୍କୁଲରେ ଡ୍ୟାନ୍ସିଂ, ପେଣ୍ଟିଂ, ସିଙ୍ଗିଂ ସବୁଥିରେ ସେ କରେ। ଆଉ ଏବେ ତା ଛାଡ଼ି ଦେଇଥିଲା, ପାଠପଢ଼ା ଚାକିରି ସବୁ କରୁଥିଲା, କିନ୍ତୁ ତା ବାପାଙ୍କ ଡେଥ୍ ପରେ ଡିପ୍ରେସନ୍ ପାଇଁ ସେ କ'ଣ କରୁଥିଲା ନା ପେଣ୍ଟିଂ କରିଲା, କିନ୍ତୁ ସେ ଚିତ୍ର ତାକୁ ସେ ଯେତେ କରିଲେ ମୁଁ ତାକୁ ବହୁତ ସପୋର୍ଟ କରେ। ଆଗାମୀ ଦିନରେ ଉତ୍କଳୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପ୍ରସାରିତ କରି ବ୍ରତୀ ରହିବେ ବୋଲି ପ୍ରିୟଙ୍କା ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଦେବେନ୍ଦ୍ରଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।